ଏଇ ବର୍ତ୍ତମାନ କରୋନା ତା'ର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତା'ର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହୋଇସାରିଲାଣି, 10ଟି ଜିଲ୍ଲାରେ କର୍ଫ୍ୟୁ ନାଇଟ୍ କର୍ଫ୍ୟୁ ହୋଇସାରିଲାଣି, ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହୋଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମାନଙ୍କର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ମାନିବା ନିହାତି ଦରକାର। ସମସ୍ତ ପ୍ରକାର ପ୍ରତିବନ୍ଧକ ଯାହା ଦିଆହେଇଛି ତାକୁ ମାନିବା ଦରକାର।